ଭୁବନେଶ୍ୱରରୁ ବାହାରିଥିବା ବ୍ଲୁ ବଟନ ଏକ୍ସପ୍ରେସକୁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଛତ୍ରପୁରଠାରେ ଶୁଭାରମ୍ଭ କରିଥିଲେ। ଏହି ଏକ୍ସପ୍ରେସ ଜିଲ୍ଲାର ବିଭିନ୍ନ ବ୍ଲକର ଅନେକ ଗାଁ ବୁଲି ଭୋଟ ଦେବା ପାଇଁ ଲୋକମାନଙ୍କୁ ସଚେତନ କରାଇବ। ଏହା ଛତ୍ରପୁର, ଗଞ୍ଜାମ, ରମ୍ଭା, ଖଲିକୋଟ, କୋଦଳା, କବିସୂର୍ଯ୍ୟନଗର, ଆସିକା, ହେଞ୍ଜିଲିକଟ, ବ୍ରହ୍ମପୁର ଓ ଚିକିଟି ସମେତ ବିଭିନ୍ନ ଗାଁ ବୁଲି ସଚେତନ କରିବା ପରେ ଗଜପତି ଜିଲ୍ଲାରେ ପହଞ୍ଚିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଡେପୁଟି କଲେକ୍ଟର ବିଜୟାନନ୍ଦ ସେଠୀ, ଛତ୍ରପୁର ଓକିଲ ସଂଘ ସଭାପତି କେ ଶିବରାମ ରେଡ୍ଡି, ଜିଲ୍ଲା ସଂଯୋଜକ ଦେବରାଜ ସାହୁ, କୃପାସିନ୍ଧୁ ପଣ୍ଡାଙ୍କ ସମେତ ବହୁ କର୍ମଚାରୀ ତଥା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।